ମୁଁ ସାଗର, ବୟସ ମୋର 21 ବର୍ଷ। କେନ୍ଦୁଝରର ଗୋଟେ ଛୋଟ ଗାଁରେ ମୋ ଘର। ମୋ ବାପା ଜଣେ ଡ୍ରାଇଭର। ସେ ଗାଁ ଠାରୁ 3 କିଲୋମିଟର ଦୂରରେ ଜଣେ ମାଲିକର ଗାଡ଼ି ଚଲାନ୍ତି। ବାପା ରାତି 9ଟା ପୂର୍ବରୁ ଘରକୁ ଫେରି ଆସନ୍ତି। ହେଲେ ଦିନକର କଥା, ସମୟ ପ୍ରାୟ ରାତି 12ଟା ହେବ। ହେଲେ ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି। କୌଣସି ଅସୁବିଧାରେ ପଡ଼ିନାହାନ୍ତି ତ? ଭାରି ବ୍ୟସ୍ତ ଲାଗୁଥାଏ। ଗାଁ ପୁରା ଶୂନଶାନ। କ'ଣ ପାଇଁ କେଜାଣି କୁକୁର ଗୁଡ଼ାକ ବିକଳ ଶବ୍ଦରେ କାନ୍ଦୁଥାନ୍ତି। ଗାଁରେ କୌଣସି ଅଘଟଣ ଘଟିବାକୁ ଯାଉଛି କି? ଏମିତି ବିଭିନ୍ନ ଅଶୁଭ ପ୍ରଶ୍ନ ମୋ ମନକୁ ଆସୁଥାଏ। ଠିକ୍ ସେହି ସମୟରେ ମୋ ଫୋନ୍ ରିଙ୍ଗ ହେଲା। ମୁଁ ଚମକି ପଡ଼ିଲି। ଦେଖିଲି ଅନ୍ୟ ନମ୍ବର ଥିଲା। ଏତେ ରାତିରେ କାହାର ଫୋନ୍? ମୁଁ ଫୋନ୍ଟି ଉଠାଇଲି। ଆରେ ସାଗର, ମୁଁ ବାପା କହୁଛି। ମୋ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ଆଜି ଗାଡ଼ି ଖରାପ ହେବାରୁ ଅଧିକା ରାତି ହେଇଗଲା। ତୁ ଟିକେ ମୋଟର ସାଇକେଲ ନେଇ ଆସିବୁ? ମୁଁ ଅନ୍ଧାରରେ କେମିତି ଯିବି? ତୁ ଗାଡ଼ି ନେଇ ଆସେ। ଏତିକି କହି ବାପା ଫୋନ୍ କାଟିଦେଲେ। ବାପା ସହ କଥା ହେଲା ପରେ ମନ ଟିକେ ହାଲକା ଲାଗିଲା। ସଙ୍ଗେ ସଙ୍ଗେ ଗାଡ଼ି ଧରି ମୁଁ ବାହାରି ପଡ଼ିଲି। ଗାଁ ମୁଣ୍ଡରେ ଗୋଟେ ଛୋଟ କାଜୁ ଜଙ୍ଗଲ। ପାଖାପାଖି ଜଙ୍ଗଲଟି 1 କିଲୋମିଟର ହେବ। ଜଙ୍ଗଲ ପୂର୍ବରୁ ଗୋଟେ ଛୋଟ ବାଙ୍କ ପଡ଼େ। ଆଉ ସେ ବାଙ୍କ ପାଖରେ ପଡ଼େ ଗୋଟେ ବଡ଼ ଜାମୁ ଗଛ। ସେହି ଜାମୁ ଗଛ ମୂଳେ ରହିଛି ଏକ ପୁରୁଣା କୂଅ। ମୁଁ ସେଇ ଜାମୁ ଗଛ ପାଖାପାଖି ପହଞ୍ଚିଥାଏ। କାହିଁକି କେଜାଣି ମୋ ନାକକୁ ଏକ ଅଜବ ଗନ୍ଧ ଆସିଲା। ଗନ୍ଧଟି ଆମିଷ ପରି ଗନ୍ଧ ହେଉଥିଲା। ମୁଁ ଭାବିଲି, ଏମିତି ଆମିଷ ଗନ୍ଧ କେଉଁଠୁ ଆସୁଛି? ପାଖରେ ପୋଖରୀ କି ଗଡ଼ିଆ ନାହିଁ। ପୁଣି ମନେ ହେଲା, ହୁଏତ କୂଅରୁ ଏମିତି ଆମିଷ ଗନ୍ଧ ଆସୁଥିବ। ଏମିତି ଭାବୁ ଭାବୁ ମୋ ଗାଡ଼ି ସେ ଜାମୁ ଗଛ ପାଖକୁ ପହଞ୍ଚିଲା। ଠିକ୍ ମୋ ଗାଡ଼ିର ଲାଇଟ୍ ସେ କୂଅ ପାଖରେ ପଡ଼ିଛି। ମୁଁ ଯାହା ଦେଖିଲି, ମୋ ରକ୍ତ ଶୀତଳ ହୋଇଗଲା। ଦେହର ରୋମ ସବୁ ଟାଙ୍କୁରି ଉଠିଲା। ମୁଁ ଦେଖିଲି ସେଇ ଭଙ୍ଗା କୂଅ ପାଖରେ ଗୋଟିଏ କଳା ରଙ୍ଗର ଜନ୍ତୁ ଠିଆ ହୋଇଥିଲା। ମୁଁ ଭାବିଲି, ବୋଧହୁଏ କାଜୁ ଖାଇବା ପାଇଁ ଭାଲୁ ଆସିଯାଇଛି। ମୁଁ ଗାଡ଼ିର ବେଗକୁ ବଢ଼ାଇ ଦେଲି। ସେଇ ଗଛଟାରୁ ପାଖାପାଖି 200 ମିଟର ଆଗକୁ ଆସିଥାଏ। ହଠାତ୍ ମୋ ବାଇକ୍ର ମିରର ଉପରେ ମୋ ଆଖି ପଡ଼ିଲା। ମୁଁ ଦେଖିଲି ଗୋଟେ କଳା ରଙ୍ଗର ଘୁଷୁରୀ ମୋ ମୋଟର ସାଇକେଲ ପଛେ ପଛେ ଗୋଡ଼ାଉଛି। ଆଖି ତାର ରକ୍ତ ପରି ଲାଲ ଥିଲା। ମୁଣ୍ଡରେ ସିନ୍ଦୁର ଏବଂ ବେକରେ ସୁନା ଅଳଙ୍କାର ଥିଲା। ଗାଡ଼ିର ବ୍ରେକ୍ ଲାଇଟ୍ରେ ସେହି ପ୍ରାଣୀଟି ଭୟଙ୍କର ଦେଖାଯାଉଥାଏ। ଏହା ଦେଖି ମୁଁ ଭୟରେ ମୋ ଗାଡ଼ିର ସ୍ପିଡ଼କୁ ବଢ଼ାଇ ଦେଲି। କିନ୍ତୁ ସେ ମୋ ପିଛା ଛାଡ଼ୁନଥାଏ। ମୁଁ ଭୟରେ ଚିତ୍କାର କରି କରି ଗାଡ଼ିକୁ ଚଲାଉଥାଏ। ଏମିତି ଦେଖୁ ଦେଖୁ କାଜୁ ଜଙ୍ଗଲ ପାର ହୋଇଗଲା। ମୁଁ ଦେଖିଲି ବାପା କିଛି ଦୂରରେ ଚାଲି ଚାଲି ଆସୁଛନ୍ତି। ମୁଁ ଭୟରେ ଥରୁଥାଏ। ଦେହରେ ଝାଳ ଦେଖି ବାପା ମୋତେ ପଚାରିଲେ, ପୁଅ କ'ଣ ହୋଇଛି? ମୁଁ ବାପାକୁ କିଛି କହିପାରୁନଥାଏ। ବାପା ବ୍ୟାଗ୍ରୁ ପାଣି ବାହାର କରି ମୋତେ ପିଇବା ପାଇଁ ଦେଲେ। ମୁଁ ପାଣି ପିଇ ବାପାଙ୍କୁ ସବୁ କଥା କହିଲି। ବାପା ଟିକେ ହସି କହିଲେ, ଓହୋ, ଘୁଷୁରୀଟି ଗୋଡ଼େଇଥିବ, ଏଥିରେ ଡରିବାର କ'ଣ ଅଛି? ଚାଲ ଘରକୁ ଯିବା। ବାପା ଗାଡ଼ି ଚଲାଇଲେ। ମୁଁ ପଛରେ ବସିଲି। ହେଲେ ପଛକୁ ବୁଲିବାକୁ ମୋର ସାହସ ନଥାଏ। ପରଦିନ ସକାଳେ ବାପା ମୋ ପାଖକୁ ଆସି କହିଲେ, ପୁଅ, ତୋତେ ଏତେ ରାତିରେ ମୁଁ ଡାକିବାର ନଥିଲା। ମୁଁ ଜାଣିଛି ତୁ କାଲି ଯାହା ଦେଖିଥିଲୁ ସେ କୌଣସି ଘୁଷୁରୀ ନଥିଲା କି କୌଣସି ଜନ୍ତୁ ନଥିଲା। ବାପାଙ୍କ କଥା ଶୁଣି ମୁଁ ଥରିବାକୁ ଲାଗିଲି। ମୁଁ କହିଲି, ତାହେଲେ ସେ କ'ଣ ଥିଲା ବାପା?
ବାପା କହିଲେ ସେ ଘୁଷୁରୀ ଖିଆ ରାକ୍ଷସ। ବହୁତ ବର୍ଷ ପୂର୍ବରୁ ଏହି ଗାଁରେ ପାଣିର ବହୁତ ଅସୁବିଧା ଥିଲା। ଗାଁର କିଛି ଲୋକ ମିଶି ସେହି କୂଅକୁ ଖୋଳିଲେ। ହେଲେ କୂଅ ଖୋଳିବା ସମୟରେ କିଛି କାମ କରୁଥିବା ଲୋକ ଅକାଳ ମୃତ୍ୟୁ ହୋଇଥିଲା। ଏମିତି ଦିନେ ସେହି ଗାଁର ମୁଖିଆକୁ ରାତିରେ ସ୍ୱପ୍ନ ହେଲା ସେହି କୂଅରେ ଘୁଷୁରୀ ବଳି ଦେଲେ କୌଣସି ଅଘଟଣ ଘଟିବନି। ଆଉ ତାହା ହିଁ ହେଲା। ସେହି କୂଅ ପାଖରେ ଘୁଷୁରୀକୁ ପୂଜା କରି ଘୁଷୁରୀ ବଳି ଦେଲେ। ଏହାପରେ କୂଅର କାମ ଶେଷ ହେଲା। ସେବେଠାରୁ ସେହି ଜାଗାର ନାଁ ଘୁଷୁରୀ ଖିଆ ବୋଲି କୁହନ୍ତି। ପ୍ରତ୍ୟେକ ବର୍ଷ ଗାଁ ଲୋକେ କୂଅରେ ଘୁଷୁରୀ ବଳି ଦିଅନ୍ତି। ହେଲେ ଏବେ କୂଅ ଭାଙ୍ଗି ଯାଇଥିବାରୁ ପାଣି ବ୍ୟବହାର କରୁନାହାନ୍ତି କି ପୂଜା କରୁନାହାନ୍ତି। ସେଥିପାଇଁ ନିଶବ୍ଦ ରାତିରେ ସେ ତୋତେ ଦେଖାଦେଲା। ହୁଏତ ସେ ଘୁଷୁରୀ ବଳି ଚାହୁଁଛି।